ଟିକେ ଦୁଇ ମାସ ଆଦି ଆମର ଛୋଟ ବୁଲେଟ୍ କେ ଆଉ ଟିକେ ସଫା କର୍ମା ମାନେ ଟିକେ ସେମ୍ପୁ ଫେମ୍ପୁ ଦେଇକରି ଟିକେ ଆଉ ଆଉ ନାଇଁ ଦିଅ ରାତି ସରିଗଲା ତୋର ଭାଗଟା ସରିଗଲାନ ରେଡ଼ି ଗଲା ମୋର ଝିଅ ଲୁସିମା ରେଡ଼ି ଏଟା ହେଲା ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବେଶୀ ତ ବଡ଼ଟେ ନୁହେଁ ସେ ଛୋଟେ ଗୋଟିଆ ହ୍ୟାଲୋ ଗାଇସ୍ ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍ ଫେର୍ ଥରେ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନେ କେନ୍ତା ଅଛନ୍ ମୁଇଁ ବି ବହୁତ ଭଲ ଅଛେ ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ ଟାଇମ୍ ହେଇଗଲାନ 6:30 ଆଉ ମୁଇଁ ବହୁତ ଜଲ୍ଦି ଟିକେ ଉଠିଗଲିନ ଆଜିକା ଆମର ଲେଟ୍ରେ ବି ଉଠ୍ସି ଆଜି ଆମର ଲୁସିର ଫାର୍ଷ୍ଟ ଟାଇମ୍ ସ୍କୁଲ ଯିବା ତ ସେଥିର୍ଲାଗି ତାହାକେ ତମେ ରେଡ଼ି କରାହଉଛେ ଆଉ ସେଥିର୍ଲାଗି ମୋତେ ଟିକେ ଜଲ୍ଦି ଉଠେଇ ଦେଇଛନ୍ ମାନେ ଶିଶୁ ମନ୍ଦିରକେ ନେଇଦେବାର୍ ଲାଗି ଆଉ ମୁଇଁ ଟିକେ ଜଲ୍ଦି ଉଠେଇଛେ ମୋର ମାନେ ବୟସ ବି ଟିକେ ତମେ ଅଲଗା ସବୁ ହଉଛେ ଶୁଇକରି ଉଠିଲା ବେଲୁ ଆମର ଲୁସି ଏଟା ରେଡ଼ି ହେଉଛେ ସ୍କୁଲ ଯିବାର୍ ଲାଗି ତାର ମୁଜା ତାର ବହି ତାର ସବୁ ଜିନିଷ୍ ପୁରା ତମେ ଘିନି ଘୁନା କରି ସବୁ ରେଡ଼ି ହେଉଛନ୍ ଟିଫିନ୍ ଟିଫିନ୍ ଘିନ୍ମା ପଛେକା ହଁ ହେତି ନେଇକରି ଯିବୁ ଯେ କାଣା ଖାଇବୁ କି ଆଜିକା ଗୁଚୁପ୍ ଇହାଦେ ଗୁଚୁପ୍ ମିଲ୍ବା ଏନୁ ନାଇଁ ମିଲେ ତାର ବେଲ୍ଟ ତାର ମାନେ ଡ୍ରେସ୍ ପାତି ସବୁ ପୁରା ଫିଟିଂ ଆଉ କାଲି ଆଡ଼ମିସନ୍ ହେଇଥିଲା ତ ବହିବା ଓ ବାପା ଶିଶୁ ମନ୍ଦିର ପଡ଼ିଯିବ ଔଷଧ ଲାଗିଛି ନାଇଁ ବଢ଼ିଆ ଯିବୁ ତ ଠିକ୍ ଅଛେ ସିନେ ଭାଇ ଆଜିର ସିନ୍ ନା ଭାଇ ଆକ୍ଚୁଆଲି ମୋର ଗାଡ଼ି ମୋର ପୁରା ତାମାନେ ମଇଳା ହେଇଗଲାନ ଯେନ୍ଟାକି ମୋର ଛୋଟ ବୁଲେଟ୍ ମୋର ଛୋଟ ବୁଲେଟ୍ ଦେଖୁନ୍ ପୁରା ତାମାନେ ପୁରା ତାମାନେ କଚଡ଼ା ହେଇଗଲାନ ଏଥିକାଇ ମୋର ସଫା କରବାର ଅଛେ ଭଲ କରି ମାନେ ନିଜର ଗୋଡ଼କେ ବି ଟିକେ ଯଦି ଧୁଇ ଧୁଆ କରି ନାଇଁ ରଖମା ବେଲେ ଚଲ୍ବା କେମିତି ହେଲେ ଦେଖିପାରୁଥିବେ ପୁରା ମଇଳା ହେଇଗଲାନ ତ ଲୁସିକି ଛାଡ଼ିକରି ଆସିଲେ ଏତିକି ପଲାରୁ ଭଲ କରି ସଫା କର୍ମା ରେଡ଼ି ଗଲା ମୋର ଝିଅ ଲୁସିମା ରେଡ଼ି କାଁ କର୍ମା ପଇସା ଏଇଟା ବରା ଘିନ୍ମା କାଣା ଖାଇବୁ ଆଜିକା ବିଡ଼ି ବଡ଼ା କି ସିଙ୍ଗଡ଼ା ସିଙ୍ଗଡ଼ା ଆଉ ବିରି ଚପ୍ ଠିକ୍ ଅଛେ ଯ ଭାଇ ମୋର ଗୋଟେ ବଢ଼େଇରେ ବୁଲ୍ବାର ଅଭ୍ୟାସ ହେଇଛେ କାଣା ଇଞ୍ଜ ଚାବିଟା ମୁଇଁ କେତେବେଲେ ବି ମାନେ ବାଇକ୍ରେ ଗଲା ବୋଲି କେତେବେଲେ ବି ଚାବି କି ଆର କେବେ ସୋନ୍ ନା କରେ ଖାଲି ସେନ୍କେ ଯିମି ଚାବି ଅଛେ କି ନା ଅଛେ ଦେଖିମି ତାପରେ ସୋର୍ କର୍ମି ଫେର୍ ମୁଇଁ ଆସିକିରି ପହଞ୍ଚିଛେ ସେହି ଜାଗାରେ ସେହି ବରା ଦୋକାନରେ ଆଉ ଲୁସିର୍ ଲାଗି କିଛି ବରା ନେଇକରି ଯିମା ମାନେ ବିରି ବଡ଼ା ସିଙ୍ଗଡ଼ା କାଣା ନେଇକରି ଯିମା କାଁ କରିବେ ସେ ମାନେ 6:30 to 10 ଫେର୍ ତା ମାନେ କ୍ଲାସ୍ ଅଛେ ତ ସେଥିର୍ଲାଗି କିଛି ନା ଖାଏ ମାନେ କିଛି ନା ଧୋଇଲେ ନା ହୁଏ ଖାନାପିନା କିଛି ଲାଗି ଦେଖିପାରୁଥିବେ ଏଇଟା ସେ ଶିଶୁ ମନ୍ଦିର ଆଉ ମୁଇଁ ପହଞ୍ଚି ପଡ଼ିଲିନ ଲୁସିକି ଛାଡ଼ବାର୍ ଲାଗି କିଛି ବଲିଆ ଅଛେ ତାଙ୍କ ଶିଶୁ ମନ୍ଦିର ଆଉ ଦେଖିପାରୁଥିବେ ଉପରେ ବି ବନା ଚାଲିଛେ ମାନେ ଏଇ ଜାଗାରେ ଖାଲି ବୋଧ ଆଉ ପ୍ରାରମ୍ଭର କ୍ଲାସ୍ ଅଛି ଆର ବାକି ଅଲଗା ସାଇଡ଼୍ରେ ଅଛି ତାଙ୍କର ବାକି ସ୍କୁଲ୍ ମାନେ ଏଇଟା ହେଲା ଆମର ଲୁସିର କ୍ଲାସରୁମ୍ ଏଇଟା ଆଉ ବାକି ସେ ସାଇଡ଼୍ରେ ବି କ୍ଲାସରୁମ୍ ଅଛେ ତାଙ୍କର ନିଜର କ୍ଲାସରୁମ୍ଟା ଏଇଟା ଛୋଟ ଛୋଟ ବ୍ୟାଚ୍ ମାନେ ପଡ଼ିଛେ ଏ ଜାଗାରେ ବସିକିରି ପଢ଼ାବେ ତାର ଟିଫିନ୍ ବକ୍ସ ଆଉ ତାର ତାମାନେ ସ୍କୁଲ ବ୍ୟାଗ୍କେ ସେ ଜାଗାରେ ରଖିଦେବା ଇହାଦେ ଯିବା ତାର ଚାଲିଛେ ତାର ପ୍ରାର୍ଥନା ରଖ କେନ ଗୋଟେ ରଖିଦିଏ ତାର ମାନେ ପ୍ରାର୍ଥନାର ଲାଗି ତାର ମାନେ ଇନ୍କି ଯାଉଛେ ଏଇଟା ଦେଖିପାରୁଥିବେ ଆକ୍ଚୁଆଲି ନା ଲୁସିର ଗୋଟେ ଜିନିଷ ଖାଲି ଭଲ ଲାଗ୍ସି ଯେ କେନ୍ସି ବି ଲାଗି ମାନେ ଅରଷ୍ଟି ନା କରେ କି ରାଗ ରିସମି ରହେ ଆଉ ତାର ମାନେ ଶିଶୁ ମନ୍ଦିରକେ କି କେନ୍ସି ବି ଜାଗାକେ ପଢ଼େଇବାର ବହୁତ ଇଚ୍ଛା ତ ସେଥିର୍ଲାଗି ସାଙ୍ଗେ ସାଙ୍ଗେ ମୁଇଁ ନାଁ ଲେଖେଇକରି ତାହାକେ ଶିଶୁ ମନ୍ଦିରରେ ପଠେଇଦେଲି ପଢ଼େଇବାଲେ ଆଉ ଏଇ ଜାଗାରେ ତମେ ପିଲା ଛୁଆମାନଙ୍କର ସାଙ୍ଗେ ମିଶିକିରି ବହୁତ ଭଲ କରି ରହୁଛେ କନ୍ଦା ବୋବା କିଛି ନା କବା କାରଣ ଛୁଆ ଲୋକଟିଏ ତ ସେଥିରେ ଗୋଟେ ଡର ଥିଲା ଖାଲି ଯେ ସବୁବେଳେ କନ୍ଦା ବୋବା କରବା କେଁ ବୋଲି ଫାଇନାଲି ଲୁସିର ତ ଛୁଟି ହେଇଗଲାନ 10:30 ହେଲାନ ଆଉ ମୋର ପୟାଟା ବସିଥିବେ ଦେଖୁଥିବେ ମୋର ପୟାଟା ବସିକି ଦେଖୁଥିବେ ଇହାଦେ ଆମକୁ ଯିବାର ଅଛେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଏଇତାର ମାନେ 5 ବରଷର ଗୋଟେ ଇଞ୍ଜେକ୍ସନ୍ ଅଛେ ସେ ଇଞ୍ଜେକ୍ସନ୍ଟା ଦେବାର ଅଛେ ତ ସେଥିର୍ଲାଗି ମାନେ ଲେଟ୍ ହେଇଗଲାନ ବୋଲିକରି ମୁଇଁ ବାଇକ୍ରେ ହିଁ ଭିଡ଼ିଓ ବନଉଛେ ତ ଚାଲୁନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପହଞ୍ଚିକରି ଭିଡ଼ିଓଟା ବନାମା ଏଇ ତାର ରିଆକ୍ସନ୍ କାଣା ରହୁଛେ ଇଞ୍ଜେକ୍ସନ୍ ଦେଲା ପରେ ଯେ ଫାଇନାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ତ ପହଞ୍ଚିଗଲିନ ଆଉ ଏଇତାର ରିଆକ୍ସନ୍ ଦେଖ ଆଜି ମାନେ ଘବରେଇକିରି ଅଛି ଏଇଟା ହେଲା ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବେଶୀ ତ ବଡ଼ଟେ ନୁହେଁ ସେ ଛୋଟେ ଗୋଟିଆ
ଦେଖୁନ୍ କିଛି ଇ ଭଳିଆ ଦିଶୁଛେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ ମାନେ ଇଟା ରିଆକ୍ସନ୍ ଦେଖ ମେଡ଼ିକାଲ୍ ଭିତରକେ ତ ପଲେ ଆସିଲୁ ନା ବାକି ଏଇଟା ରିଆକ୍ସନ୍ ଦେଖ ମୋତେ ଭାରି ରିଆକ୍ସନ୍ ଦେଇଦେବେ ବୋଲି ରିଆକ୍ସନ୍ ଦେଇ ଦେଖ ଭଲ ମୁଁ ଭଲ କର ତ ବେଶୀ ଜିନିଷ ତ ସୁଟିଂ କରି ନା ହେବା ମନା କରୁଛନ୍ ତ ସେଥିଲାଗି ସୁଟ୍ ନା କରବା ନେକ୍ସଟ ଟାଇମ୍ ତାର ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ରିଆକ୍ସନ୍ କ'ଣ ଆସୁଛି କି ଇଞ୍ଜେକ୍ସନ୍ ତ ଦେବାର ଲାଗି ଯାଇଥିଲି ବାକି ଇଞ୍ଜେକ୍ସନ୍ ନା ଦେଲେ କାରଣ ଏଇଟାକେ 5 ବରଷ ନାଇଁ ହେବାର ତାର 5 ବରଷ ହେବାର ଲାଗି ଆହୁରି କିଛି ନା ହେଲା ବି 14 ଦିନ ବାକି ଅଛେ ତ ସେଥିର୍ଲାଗି ବୋଲି ମାନେ କହିଲେ କି ଆମେ ଦେଇ ନା ପାରୁ ଇଞ୍ଜେକ୍ସନ୍ 5 ବରଷ ନାଇଁ ହେବାର ଯାଏ ଆମେ ଇଞ୍ଜେକ୍ସନ୍ ଦେଇପାରୁ ଆମେ ରିଆକ୍ସନ୍ ନା ନେଇପାରୁ ବୋଲି ତ କିଛି ତ ଗୋଟେ ତାଙ୍କର ମାନେ ଗୋଟେ କିଛି ଗୋଟେ ଥିବା ତ ସେଥିର୍ଲାଗି ଇଞ୍ଜେକ୍ସନ୍ ନା ଦେବ କହିଲେ ଲୁସି ତ ପଢ଼ିକରି ଆସିଲାନ ତ ତାର କାମ ତ ପଟିଗଲାନ ଇହାଦେ ଇହାଦେ ମୋର କାମ ଅଛେ କାଁ କରି ବୋଲେ ମାନେ ଲାଇନ୍ ନାଇନ ଇହାଦେ ମୋର ଗାଡ଼ି ଧୋଇବାର ଥିଲା ମୋର ବୁଲେଟ୍କେ ଟିକେ ସଫା କରବାର ଥିଲା ବହୁତ ମଇଳା ହେଇଗଲାନ ସେ ବି ଖରାପ ଭାବୁଛେ ତ ସେଥିଲାଗି ଟିକେ ଟିକେ ସଫା କରିଦେମା ପହେଲା ତ ଲାଇନ୍ ତ ଆସୁ ଫାଇନାଲି ମୁଇଁ ରେଡ଼ି ଲାଇନ୍ ଆସିଗଲାନ ଗାଡ଼ି ଟିକେ ଧୋଇମା ଇହାଦେ ଆମର ଛୋଟ ବୁଲେଟ୍କେ ଆଉ ଟିକେ ସଫା କରମା ମାନେ ଟିକେ ସେମ୍ପୁ ଫେମ୍ପୁ ଦେଇକରି ଟିକେ ସଫା କରମା କାଁ କରି ଏଇଟା ଆମର ଗୋଡ଼ ତ ଗୋଡ଼କେ ଟିକେ ଭଲ କରି ତ ନା ଧୋଇଲେ ନା ଚଲେ ତ ସେଥିଲାଗି ଇହାଦେ ଟିକେ ଧୋଇଦେମା ନା ଝିଅ ତ ଚାଲି ଏଇଟା ପାନ୍ ପୁଣା ଟିକେ ମାରବାର୍ ଲାଗି ମାନେ ଟିକେ ଭଲ କରି ଧୋଇମା ଆଉ ପାନ୍ ପୁଣା ଟିକେ ମାରମା ଆଉ ଟିକେ ଭଲ କରି ପାନ୍ ନାଇଁ ମାରିଲେ ବି ମଇଳାଟା ନାଇଁ ଯାଏ ଆଗ ତ ପହିଲା ପାନ୍ ସ୍ପ୍ରେ ଟିକେ ମାରମା ତାର ପରେ ଯାଇ ଫେମ୍ପୁ ଫେମ୍ପୁ ଟିକେ କରମା ଟିକେ ଭଲ କରି ଧୋଇଦେଲେ ମସ୍ତ ଲାଗ୍ବା ଗାଧବାର ଦେଖ ପୁରା ତମାନେ ଚକାଚକ ମାନେ ଗୁଡ଼ୁ ମୁଡ଼ୁକେ ପୁରା ମାନେ ଧୁଇ ଧୁଆ କରି ରେଡ଼ି କାଁକର ବୋଲେ କେନ୍ସି ବି ଯଦି କାମଟେ ପଡ଼ିଲେ ଗାଡ଼ି ଯଦି କେଚକିଚା ଦିଶୁଥିଲେ କିନ୍କି ଯିବା ଲାଗି ଟିକେ ପସନ୍ଦ ନା ଲାଗେ ତ ସେଥିର୍ଲାଗି ପୁରା ଖାଲି ଟିକେ ପୋଲିସ ଟିକେ ମାରବାର ଅଛେ ପୁରା ରେଡ଼ି ଗାଡ଼ିକେ ତମେ ଧୁଇକରି ମାନେ ରଖବାର ଗୋଟେ କାରଣ କାଣା ଜାଣିଛ ନିଜକୁ ଗୋଟେ ଦେଖବାର ବହୁତ ଭଲ ଲାଗୁଥିବା ବୋଲେ ସେଥିର୍ଲାଗି ମୁଁ ଟିକେ ଧୁଇ ଧୁଆ କରି ସବୁବେଳେ ରେଡ଼ି ରଖ୍ସି କାଁକର କେନ୍କି ଗୋଟେ ଗଲେ ତମେ ନିଜକୁ ତମେ ଖରାପ ନା ଲାଗୁଥିବା କଥା ସେଥିର୍ଲାଗି ତମେ ଟିକେ ତମେ ଚିକ୍ ଚାକ୍ କରି ଧୁଇ ଧୁଆ କରି ପୁରା ଫିନିଶ କରି ରଖିଦେଇଛି ତ ଇହାଦେ ଭୋଗ କଲାନ ଖାଇଦେମା ଯୋ କାଣା ହେଇଛି ଘରେ ବି ଦେଖମା ଆଜି ଖାନା ବି ନା ତ ଆଜି ମାନେ ବୋଧ ହୁଏ ଚିଙ୍ଗିରି ଆଣିଥିଲେ ଚିଙ୍ଗିରି ରନ୍ଧା ହେଇଛେ ତ ଶ୍ରାବଣ ମାସ ମୁଇଁ ଚିଙ୍ଗିରି ନାଇଁ ଖାଏ ମାନେ କେନ୍ସି ବି ଆଁସ ମିଶ ନାଇଁ ଖାଏ ତ ଭୋଲିନାଥର ଭକ୍ତ ଭାଇ ଏମିତି ବି ତମେ ସୁଚ ତମେ ଖାଇବାର ନାଇଁ ନ ବୁଝିପାରିଲ ତ ମୋର ଖାନା ବିନା ପଲି ଆସିଲା ଭାତ ଆଉ ଦହି ବୁନ୍ଦି ଇଟା ଡାଲ ଆଉ ଏଇଟା ହେଲା ମଗଜ ତୁନ୍ ମଗଜକେ ପିସିକରି ତାମାନେ ପିସ୍ ପିସ୍ କରି ଏଇଟା ପନିର ବନା ହେଇଛେ ଆଉ ହେଲା ନୁନ୍ ମିର୍ଚା ଆକ୍ଚୁଆଲି ମୋତେ ଚିଙ୍ଗିରି ତୁନ୍ ନାଇଁ ଦେବାର କାରଣ ହେଲା ମୁଇଁ ଏଥର ଶ୍ରାବଣ ମାନୁଛେ ଆଉ 2-3 ବର୍ଷ ହେଲାନ ମୁଇଁ ଶ୍ରାବଣ ମାନୁଛେ ସେଥିର୍ଲାଗି ମୋତେ ଚିଙ୍ଗିରି ତୁନ୍ ନାଇଁ ଦେବି ଆଁସ ମିଶ ଟିକେ ଖାଇଲେ ତ ଭଲ ଲାଗେ ତ ସେଥିର୍ଲାଗି ମୋତେ ଦହିବୁନ୍ଦି ପୁରା ବେଷ୍ଟ ଖାନାପିନା ସରିଗଲାନ ଆଉ ଇହାଦେ ଦେଖୁଥିବେ ଏଇ ବ୍ୟାଟ୍କେ ଇହାଦେ ଟିକେ ସଫା କର୍ମା ତାମାନେ ଛୁଆମାନେ ଆସିକରି ଟିକେ ମଇଳା କରିଦେଇଛ ଆଜିର ଭିଡ଼ିଓରେ ଏତ୍କି ନେକ୍ସଟ ବ୍ଲଗ୍ରେ ଫେର୍ ଫେର୍ ପଡ଼୍ମା ତ ଆଜିର ଭିଡ଼ିଓ କେନ୍ତା ଲାଗ୍ଲା କମେଣ୍ଟ କରି ନିଶ୍ଚୟ ଜଣୁନ୍ ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ଲା ବୋଲେ ଲାଇକ୍ କରୁନ୍ ଆଉ ଯେନ୍ମାନେ ବି ପହେଲା କରି ଦେଖୁଛ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଜେ ମାସ ମଲେଶ ପୁରୀ ଜୟ ହିନ୍ଦ